बुझली ना कि आइला हेलो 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 কি নাম दुर्गा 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 को दुर्गा कହୁଛୁ ନା ତୁ ଦୁର୍ଗା କହୁଛୁ ନା ସତ କହୁଛୁ ଦୁର୍ଗା କହୁଛୁ ନା ଆଉ କିଏ କହୁଛୁ ସତ କହ ମୁଁ କହିବା କଥା ଟିକେ ଶୁଣେ ଦୁର୍ଗା ମୋ କଥାଟା ଟିକେ ଶୁଣ ଦୁର୍ଗା ହେଲୋ ଏ ଦୁର୍ଗା ମୋ କଥା ଟିକେ ଶୁଣ ସବୁ ସରିଗଲା ଏ ଦୁର୍ଗା ସବୁ ସରିଗଲା ଦେଖ 7-8 ଦିନ ଲାଗି ମୁଁ ଯେଟା ରଖିଥିଲି ସେଟା ସରିଗଲା ଦୁର୍ଗା ଏ ଦୁର୍ଗା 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 ମୋ କଥାଟା ଟିକେ ଲାଷ୍ଟ ତକ ଶୁଣ ତାପରେ କାଟିଦେଲେ କାଟିଦବୁ ମୁଁ ଅସୁବିଧାରେ ଅଛି ତତେ ମଜା ଲାଗୁଥିବ ଏ ଦୁର୍ଗା ଦୁର୍ଗା ରେ ତୁ ବିଶ୍ୱାସ କରିବୁନି 7-8 ଦିନ ଧରିକି ମୁଁ ଗୋଟେ ମାଣ୍ଡୁ ରଖିଥିଲି କାଲି ବ୍ରେକଅପ୍ ହେଇଗଲା ଆଜି ଭ୍ୟାଲେଣ୍ଟାଇନ୍ ଡେ ମୁଁ କରିମି କିସ ଏ ଦୁର୍ଗା କହ ଟିକେ ମତେ ତୋ ନଜରରେ ଯଦି ଗୋଟେ ଝିଅ ଅଛି ଟିକେ ପଠେଇ ଦେ ନା ଦୁର୍ଗା ଦୁର୍ଗା ତୁ ବିଶ୍ୱାସ କରିବୁନି ସେ ମାଣ୍ଡୁଟା ମତେ କହୁଥିଲା ନେଇଯିବି ତାଜମହଲ ବୁଲେଇତେ ତାଙ୍କ ଘର ପଛଆଡ଼େ ବୁଲେଇକି କହୁଛୁ କାଲି ମତେ ବ୍ରେକଅପ୍ ମତେ ଭଲ ଲାଗୁନି ତୋ ସାଙ୍ଗରେ ରହିତେ ମୁଁ କିସ ସେଣ୍ଟ ମାରିନଥିଲି ମୋର କିସ ସେଣ୍ଟ ନଥିଲା ମୁଁ ଶାଢ଼ୀରୁ ମାରିନଥିଲି ନା ତାକୁ ବାସ୍ନା ହଉନଥିଲା ଏ ଦୁର୍ଗା କହ ତୁ ବିଶ୍ୱାସ କରିବୁନି ମୋ ପାଟି ବାସ୍ନା ହବ ନା କି ମୁଁ ରେଡ୍ ପେଷ୍ଟ କୋଲଗେଟ୍ର ଦାନ୍ତ ଘଷିକି ଗୋଟେ ଇଲାଇଚି ଖାଇକି ଯାଇଥିଲି ମୁଁ ଭାବିଥିଲି କାଲି କିସ୍ ଡେଟାରେ ଟିକେ କିସ୍ କରିବି যাত্রা আইলা ও ভাই রং নম্বর ভাই রং নম্বর সতের যাত্রা বলিয়া লাগিলা